ହ୍ୟାଲୋ ଦର୍ଶକ ବନ୍ଧୁ, ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସଜନା ଗଛର ଔଷଧ ବିଧିର ବ୍ୟବହାର ବିଧି ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏତେ ଭିଡ଼ିଓ ଭିତରେ ଆପଣମାନଙ୍କୁ କିଏ କହିନଥିବେ, ଆଜି ମୁଁ ଆପଣମାନଙ୍କୁ କହୁଛି 17 ପ୍ରକାରର ରୋଗ ବ୍ୟବହାର ବିଧିର ଗୁଣ ଆଜି ଆପଣମାନଙ୍କୁ ମୁଁ କହୁଛି। ଭିଡ଼ିଓଟି ଆଗେ ଦେଖିବା ପୂର୍ବରୁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହାର ମଞ୍ଜିକୁ ଶୁକାଇ କୁଟି ଚୂର୍ଣ୍ଣ କରି ଶୁଙ୍ଘିଲେ ଅଦା, କପାଳି ବିନ୍ଧା ଓ ଉତ୍କଟ ମୁଣ୍ଡ ବ୍ୟଥା ଅଳ୍ପ ସମୟ ମଧ୍ୟରେ ନିବାରିତ ହୁଏ। ଦ୍ୱିତୀୟ ନମ୍ବର, ଏହାର ମଞ୍ଜି ଭିତରେ ଥିବା ଶସକୁ ମହୁ ସହିତ ଉତ୍ତମ ରୂପେ ମର୍ଦ୍ଦନ କରି ଚକ୍ଷୁରେ ଅଞ୍ଜନ ଗେନିଲେ ସମସ୍ତ ପ୍ରକାରର ଚକ୍ଷୁ ରୋଗ ଭଲ ହୋଇଥାଏ। ତୃତୀୟ ନମ୍ବର, ସଜନା ଛେଲିକୁ ଜଳରେ ଗରି ଲଗାଇଲେ ବତ, ବାଗି, ବାଳମୂଳିଆ, ଗକବଲି ପ୍ରଭୃତି ଭଲ ହୋଇଯାଏ। 4 ନମ୍ବର, ସଜନା ଛେଲି ଓ ଶ୍ଵେତ ସୋରିଷ ଏ ଦୁଇ ଦ୍ରବ୍ୟକୁ ଏକତ୍ର କରି ଗୋମୂତ୍ରରେ ବାଟି ଲେପ ଦେଲେ ଗୋଡ଼ଫୁଲା ନିବାରିତ ହୁଏ। 5 ନମ୍ବର, ସଜନା ପତ୍ର ରସ ଓ ଲୁଣ ଏକତ୍ର କରି ନଚେତ୍ ସଜନା ପତ୍ର ରସ ଓ ଲୁଣ ଏକତ୍ର ମିଶାଇ ବାରମ୍ବାର ମାଲିସ କଲେ ବହୁତ ଦିନର ଯାଦୁ, ନୂତନ ଯାଦୁ, ଅଇଁଠା ଯାଦୁ ଆଦି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। 6 ନମ୍ବର, ସଜନା ପତ୍ର ରସକୁ ଅଳ୍ପ ଉଷୁମ କରି ଯେକୌଣସି ପ୍ରକାରର ଫୁଲା କିମ୍ବା ବ୍ୟଥା କରୁଥିବା ସ୍ଥାନରେ ମାଲିସ କଲେ ତାହା ଶୀଘ୍ର ନିବାରିତ ହୁଏ। 7 ନମ୍ବର, ମହୁ ସହିତ ନଚେତ୍ ଗାଈ ଲହୁଣୀ ସହିତ ଅବା ଜଳ ସହିତ ଏହାର ମଞ୍ଜି ଭିତରେ ଥିବା ଶସକୁ ଗରି ଚକ୍ଷୁରେ ଅଞ୍ଜନ ଗେନିଲେ ଝାପସା ଦୃଷ୍ଟି, ଅନ୍ଧାର କଣା, ଚକ୍ଷୁ ଲାଲ ହେବା ଏବଂ ଚକ୍ଷୁର ଜଳ ବହିବା ଓ ବିନ୍ଧିବା ଆଦି ସବୁ ନିବାରିତ ହୋଇଥାଏ। 8 ନମ୍ବର, ସଜନା ପତ୍ର ରସରେ ମହୁ ମିଶାଇ ଚକ୍ଷୁରେ ଅଞ୍ଜନ ପ୍ରାୟ ଗେନିଲେ ଆଖିରେ ଫୁଲା ପଡ଼ିବା, ବିନ୍ଧିବା, ଲାଲ ହେବା ଓ ପାଣି ବହିବା ଆଦି ନିବାରିତ ହୋଇ ଚକ୍ଷୁର ଦୀପ୍ତି ବୃଦ୍ଧି କରାଏ। 9 ନମ୍ବର, ଜଳରେ ସଜନା ଛେଲିକୁ ସିଝାଇ ଛାଣି ଅଳ୍ପ ଉଷୁମ ଥାଉ ସେହି ଜଳରେ ଧୌତ କରିଲେ ବ୍ରଣ, ବାଗି, ବଗନ୍ଦର, ବିହିଁଚି, ବିଭର୍ଚିକା ଓ ଯାବତୀୟ ପ୍ରକାର କ୍ଷତ ନିବାରିତ ହୁଏ। 10 ନମ୍ବର, ଲୌହ, ମହୁ ଓ ସଜନା ଛେଲି ଏ ଦୁଇ ଦ୍ରବ୍ୟକୁ ଏକତ୍ର ଚିକ୍କଣ କରି ବାଟି ଲଗେଇଲେ ବିହିଁଚି, ବିଛଞ୍ଚିକା, କନ୍ଦା ପ୍ରଭୃତି ଚର୍ମ ରୋଗ ଭଲ ହୁଏ। 11 ନମ୍ବର, ସଜନା ଗଛ ମୂଳର ଛେଲିକୁ ଆଣି ଜଳରେ ସିଝାଇ ଛାଣି ଶୀତଳ କରି ପାନ କରାଇଲେ ଅଶ୍ମରି ନିବାରିତ ହୁଏ। 12 ନମ୍ବର, ସଜନା ଛେଲି ରସ ମଙ୍ଗରେ ମିଶ୍ରିଗୁଣ୍ଡା ନଚେତ୍ ମହୁ ମିଶାଇ ସେବନ କଲେ ଅନ୍ତର୍ବିଦ୍ରୋହୀ ଭଲ ହୋଇଯାଏ। 13 ଦେବଦାରୁ ସହିତ ସମପରିମିତ ସଜନା ଛେଲି ମିଶାଇ ଏକତ୍ରେ କାଞ୍ଚି ପାଣିରେ ବାଟି ନିଆଁରେ ଉଷ୍ଣ କରି ପ୍ରଲେପ କଲେ ଅପଚରୀ ହୋଇଯାଏ। 14 ବାହ୍ୟବିଦ୍ରୋଧୀ ନିବାରଣ ନିମନ୍ତେ କେବଳ ସଜନା ଛେଲିକୁ ବାଟି ନିଆଁରେ ଗରମ କରି ଲେପ ଦେବ। ଏଥିରେ ରୋଗୀ ଯେତେ ପୀଡ଼ା
ଲବୁଥିବ ତାହା ସବୁ ନିବାରିତ ହୁଏ। 15 ନମ୍ବର ସଜନା ସହିତ ଅଳ୍ପ ଲୁଣ ମିଶାଇ ହାତରେ ବଲ ରୂପେ ମର୍ଦ୍ଦନ କରି ଚିପୁଡ଼ି ସେହି ରସକୁ 2 ବୁନ୍ଦା ନାକରେ ପକାଇଲେ ଉହାଜୁର ଛାଡ଼ିଯାଏ। 16 ନମ୍ବର ସୋରିଷ ଓ ସଜନା ଚେଲି ଏକତ୍ରେ ବାଟି ସେବନ କରି ଉପରେ ଉଷୁମ ଜଳରୁ କିଛି ପାନ କରିଲେ ଉଦରର ବାୟୁ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଗୁଳ, ପିହ୍ଳା, କୃମି, ବିଷଦୋଷ ଓ ମେଦବୃଦ୍ଧି ରୋଗ ଭଲ ହୋଇଯାଏ। 17 ନମ୍ବର ସଜନା ପତ୍ର ରସରେ ଲୁଣ ମିଶାଇ ହାତରେ ମର୍ଦ୍ଦନ କରିଲେ ଚର୍ମଦଳା ଓ କନ୍ଦା ଭଲ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।